ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରା ତାରିଣୀକୁ ଗୀତ ଗାଇକି ବୁଝାଉଥିବା ବେଳେ ତାରିଣୀ କହୁଛନ୍ତି, "ଓହୋ ତାରା, ତୁ ନା ବହୁତ ସେଣ୍ଟି ହେଇଯାଉଛୁ। ଆଜି ଭଳି ରଜରେ ତମେ ଏତେ ମସ୍ତି କରିବା କଥା ନା, ପିଠା ଖାଇବା କଥା ନା? ମତେ ବହୁତ ଭୋକ ଲାଗିଲାଣି।" ଏମିତି କହି ପିଠା ଖାଇବା ପାଇଁ ଯାଉଥିବା ବେଳେ ନୀଲ କହୁଛନ୍ତି, "ତାରା, କଣ ହେଲା? ପୁଣି ଇମୋସନାଲ ହୋଇଛ? ଠିକ ଅଛି, ମତେ ଲାଗୁଛି ତାରିଣୀକୁ କହିବାକୁ ପଡିବ।" ତେବେ ତାରା କହନ୍ତି, "ନା ନୀଲ, ତାରିଣୀ ଏବେ ଯେମିତି ଅବୁଝା ହଉଛି ନା, ମୁଁ ବି ଠିକ ସେମିତି ଅବୁଝା ହଉଥିଲି ମୋ ଦିଦି ସାମ୍ନାରେ। ଆଉ ତାକୁ ବି ବହୁତ କିଛି କରିବାକୁ ପଡୁଥିଲା ମତେ ମନେଇବା ପାଇଁ। ଏବେ ମୁଁ ତାରିଣୀକୁ ଦେଖି ବୁଝିପାରୁଛି କି ମୁଁ ସେତେବେଳେ କେତେ ଜିଦ୍ କରୁଥିଲି ଆଉ ମୋ ଦିଦି ମୋର ସବୁ ଜିଦ୍କୁ ସହୁଥିଲା। ହେଲେ ନୀଲ, ମୋର ଏଇ ଜିଦି ଆଉ ଦୁଷ୍ଟାମି ପାଇଁ ମୁଁ କେବେ ବି ଭାବିନଥିଲି କି ମୋ ଦିଦି ମତେ ଏତେ ବଡ଼ ଦଣ୍ଡ ଦେବ ବୋଲି ଆଉ ମତେ ସବୁଦିନ ପାଇଁ ଛାଡ଼ିକି ଚାଲିଯିବ ବୋଲି।" ଏମିତି କହି କାନ୍ଦୁଥିବା ବେଳେ ନୀଲ କୁହନ୍ତି, "ହେଲେ ତାରା, ତମ ଦିଦି ତମକୁ କେତେ ଭଲ ପାଆନ୍ତି ଯେ ସେ ତମକୁ କେବେ ବି ଛାଡ଼ିକି ଯାଇନାହାନ୍ତି। ତମ ଦିଦି ସବୁବେଳେ ତମ ପାଖରେ ତାରିଣୀ ରୂପରେ ଅଛନ୍ତି। ତମେ କହୁଥିଲ ନା, ତମ ଶରୀର ଅଲଗା ହେଲେ ତମ ଆତ୍ମା ଗୋଟେ? ତେବେ ତାରା କହନ୍ତି, "ହଁ ନୀଲ, ତମେ ଠିକ କହିଛ। ମୋ ଆତ୍ମା ମତେ କେବେ ବି ଛାଡ଼ିକି ଯିବନି। ସେ ମୋ ପାଖରେ ଅଛି, ମୋ ସାଥିରେ ଅଛି। କାହିଁକି ନା ତାରିଣୀ ମୋ ପାଖରେ ଅଛି। ତା ଛଡ଼ା ମତେ ଆଉ କିଛି ବି ଦରକାର ନାହିଁ, କିଛି ବି ନାହିଁ।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? ତାରା କଣ ତାରିଣୀକୁ ତା ପରିବାର ଲୋକଙ୍କ ଠାରୁ ଦୂରେଇକି ରଖିପାରିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।